ପରପୁରୁଷ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ, ମୁଁ ମନା କରିବାରୁ ମୋତେ ଏତେ ସବୁ ଯନ୍ତ୍ରଣା ଦେଉଛନ୍ତି। ବହୁତ ଅତ୍ୟାଚାର ମୋ ଉପରେ ହେଇଛି ଭାଇ, ଏମିତି ଅତ୍ୟାଚାର ମୁଁ ଭାଇମାନେ ହେବେ କ'ଣ ଦେଖେଇବି। ମୋର ଚାରିଆଡ଼େ କେବଳ ଦେଖିବେ କାଚ ଦାଗ, ବୋତଲ ଭାଙ୍ଗିକିନା ବି ପୁରେଇବାକୁ ପଛେଇ ନାହାନ୍ତି। ଆଉ ଆପଣ ତ ଦେଖୁଛନ୍ତି ଏଇଗୁଡ଼ା ସବୁ ମାରିକିନା ଯାହା। ମୋ ସ୍ୱାମୀ ଚନ୍ଦନ ଆଚାର୍ଯ୍ୟ, ଡେ ୱାନ୍ରୁ ଘଟଣା ଘଟୁଥିଲା ଭାଇ, ମାରପିଟ ସମାଧାନ କରିକରି ରହୁଥିଲି ତାଙ୍କ ପାଖରେ। ଆଉ ଏବେ ଅତିରିକ୍ତ ହେଇଗଲା ଭାଇ, ସେ ଶିବରାତ୍ରି ପୂର୍ବ ଦିନ ଠାରୁ ମୋତେ ଆଜିକି ପରପୁରୁଷ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ, ମୁଁ ମନା କରିବାରୁ ମୋତେ ଏତେ ସବୁ ଯନ୍ତ୍ରଣା ଦେଉଛନ୍ତି। ଟଙ୍କା ରୋଜଗାର କରିବା ପାଇଁ ଭାଇ, ସେକ୍ସ କାମ କରିବା ପାଇଁ, କେବଳ ମୋ ସାଙ୍ଗରେ ବୋଲି ନୁହଁ, ସେ ଝିଅ ବ୍ୟବସାୟ ବି କରନ୍ତି ଭାଇ, ଅଧିକା ଟଙ୍କା ପାଇବା ପାଇଁ ମୋତେ ବି ଲଗେଇବାକୁ ପଛେଇଲେନି। 10 ବର୍ଷ ହେଇଗଲାଣି ଭଲ ପାଇକିନା ଭାଇ, ଭୁବନେଶ୍ୱର ଆସିଥିଲି ଭାଇ, ମୁଁ ଗୋଟେ ଘରେ କାମ କରିବି, ଘର କାମ ଏମିତି କହି ମୋର ଘରେ ପରିବାର ବୋଲି କେହି ନାହାନ୍ତି ଭାଇ, ମୋ ମା ଆଉ ମୁଁ କେହି ନଥିଲେ। ମୁଁ ଘର କାମ କରି ସିଏ କରିବାକୁ ମୋତେ ସିଏ ପ୍ରେମ ବିବାହ କରିଥିଲେ, ପ୍ରେମ ବିବାହ କରି ଏତେ ସବୁ କରିଛନ୍ତି, କାହିଁକି ରଖିବୁନି? ତତେ ରଖିଛି ମୁଁ କ'ଣ ପାଇଁ? ତତେ ତ ମୁଁ ଏଇଥିପାଇଁ ରଖିଛି, ଯଦି ଏଠୁ ଖସିକି ଯିବା ପାଇଁ ଚେଷ୍ଟା କରିବୁ କି ମୋ ନାଁରେ କିଛି ବି କହିବୁ, ତତେ ଏସିଡ଼ ଢାଳି ମାରିଦେବି, ତୋ ପରିବାର ଖିନ୍ଭିନ୍ କରିଦେବି, କାହାକୁ ରଖେଇ ଦେବିନି। ଏଇଭଳିଆ କୁହନ୍ତି ଭାଇ, ମୁଁ କାହା ଭରସା ନ ପାଇ ଆଜି ପର୍ଯ୍ୟନ୍ତ କଷ୍ଟ ସହୁଥିଲି ଭାଇ, ଆଜି ଆପଣମାନଙ୍କୁ ପାଇକି ମୁଁ ବହୁତ ଖୁସି। ଆଉ ମୁଁ ଏଇଆ କହିବାକୁ ଚାହୁଁଛି ଭାଇ, ଗୋଟେ ଭଉଣୀର ନ୍ୟାୟ ଦିଅନ୍ତୁ, ଗୋଟେ ଭଉଣୀ କି ଆପଣମାନଙ୍କର ଭଉଣୀ ମୁଁ, ମୋତେ ନ୍ୟାୟ ଦିଅନ୍ତୁ। ସେ ଚାହୁଁଛନ୍ତି ରାଜରାସ୍ତାରେ ଚାଲି ନପାରେ, ଲଗେଇଛନ୍ତି ଭାଇ, କେତେ ଟଙ୍କା କହିପାରିବିନି ଭାଇ, ସେ ଟଙ୍କା ତାଙ୍କର ଆଣନ୍ତି, ସିଏ ରଖନ୍ତି, ମୋତେ କିଛି ଦିଅନ୍ତି। ମୋ ସ୍ୱାମୀ ଏଇ ବ୍ୟବସାୟ କରନ୍ତି, ମୋତେ 10 ବର୍ଷ ହେଲା ବାହାଘର ହେଇଥିଲା, ମୋର ବାହାଘର ବୋଲି ଲଭ୍ ମ୍ୟାରେଜ୍ ଭାଇ, କୌଣସି ଜାଗାରେ ବି ବାହା ହେଇନଥିଲି, ସେ ଲଭ୍ ମ୍ୟାରେଜ୍ କରିକି ଆଣି ଘରେ ରଖିଥିଲେ। ସ୍ୱାମୀ ନୁହନ୍ତି ଭାଇ, ସିଏ ମୋତେ ଏଇଥିପାଇଁ କେବଳ ରଖିଛନ୍ତି, ମୋତେ କହି କହିକିନା ରଖିଛନ୍ତି, ଜାଣିନଥିଲି ଭାଇ, ମୁଁ ବାହା ହେଲା ପରେ ଜାଣିଲି। 2-3 ବର୍ଷ ମୋତେ କିଛି ଜଣେଇ ନାହାନ୍ତି, ଅଟୋ ରହିଥିଲା ସେତେବେଳେ ବି ତାଙ୍କର, ଅଟୋ ବିକ୍ରି କରୁନଥିଲେ କିଛି ନାହିଁ, ଅଟୋ ବ୍ୟବସାୟ କରନ୍ତି ବୋଲି ଭାବେ। ତା'ପରେ ଯେତେବେଳେ ବସ୍ତିରେ ରହିଲା ସମୟରେ ଅଟୋ ଫଟୋ ଚଲେଇକିନା ଇଏ କରନ୍ତି, ଯେତେବେଳେ ସିଏ ଭଲ ଘର ନେଇକିନା ଭଡ଼ା ନେଲେ, ତା'ପରେ ସେ ମୁଁ ମୋତେ ଯେତେବେଳେ ନିଜେ ନେଇକିନା ଲଗେଇଲେ, ମୁଁ ଜାଣିପାରିଲି ଯେ ସିଏ ଏମିତି କରୁଛନ୍ତି। 7 ବର୍ଷ ଭାଇ, ମୁଁ କୁଆଡ଼େ ବି ବାହାରି ପାରେନି ଭାଇ, ମୋତେ ତ ଏଇ ଧମକ ଦେଇ ଚାଲନ୍ତି, ଯେଉଁଠି ଦେଖିବି ଏସିଡ଼ ଢାଳି ମାରିଦେବି, ମୋର ଦୁନିଆ ସାଙ୍ଗ ଗୁଣ୍ଡା ଅଛନ୍ତି, ଇଏ ସିଏ ମୋତେ ଘରେ ହିଁ ରଖନ୍ତି ଭାଇ। ତାଙ୍କରି ଘରେ ବର୍ତ୍ତମାନ ଯେଉଁ ପଦ୍ମାବତୀ ବିହାର ଯେଉଁ ଘର ଭଡ଼ା ନେଇଥିଲେ ପୋଲିସ ମୋତେ ଯେଉଁ କାଲି ଉଦ୍ଧାର କରିଛନ୍ତି, ଟଙ୍କା ପାଉଥିଲା ଭାଇ, ଟଙ୍କା ପାଉଥିଲା, ସେମାନେ କେବଳ ଟଙ୍କା ପିଆରା, ତାଙ୍କୁ ଟଙ୍କା ହିଁ ଦରକାର ଭାଇ। ତାର ବାପା ମା କେହି ନଥିଲେ, ତାକୁ ବିରୋଧ କରୁନଥିଲେ, କେହି ବିରୋଧ କରୁନଥିଲେ, କେହି ବିରୋଧ କରୁନଥିଲେ। ଆଉ ଗୋଟେ ଆପଣଙ୍କୁ ଦ୍ୱିତୀୟ ମ୍ୟାରେଜ କରିଛି, ଆଉ ଜଣଙ୍କୁ କାହାକୁ ମ୍ୟାରେଜ କରି କୋଉଠି ରଖିଛି ସାର୍? ମୁଁ ସେ କଥା ତ ଜାଣିନି, କିନ୍ତୁ ବହୁ ଝିଅ ଆସନ୍ତି, ଅଲଗା କେଉଁଠି ମ୍ୟାରେଜ୍ କରିଛି କି କ'ଣ କରିଛି ସାର୍, ମୋ ଆଖି ଲୋଚନକୁ ଆସିନି। ମୋ ମା ଜରିଆରୁ ମୋ ମାଆକୁ ମୁଁ କହିଲି ଏମିତି ଏମିତି, ମୋତେ ତାଲା ପକାଇକିନା ବାହାରୁ ପଳେଇ ଯାଉଛି, ମୋତେ ଫୋନ୍ ବି କଣ୍ଟାକ୍ଟ କରିବାକୁ ଦେଉନି, କେମିତି କ'ଣ ଟିକେ ମୋତେ ଆସିକିନା ଉଦ୍ଧାର କର, ପୋଲିସ ବାଲା ଯାଇ ମୋତେ ଆଣିକି ଆସିଛନ୍ତି। ନାଇଁ ସମସ୍ତ ସେଇଥିରେ ବି ଧମକ ଦିଏ, କିଛି ଯେମିତି କାମ କରିବୁ କେହି ଜାଣିପାରିବେନି, ତୋର ୱିକ୍ ପଏଣ୍ଟ ଯେମିତି ସେମାନେ ନ ଜାଣିପାରନ୍ତି, ସେଇଭଳିଆ କାମ କରିବୁ ତାହେଲେ ମୋତେ ଭଲ ପଇସା ମିଳିବ। ଛୋଟ ଛୁଆଟା ମୋର ବଡ଼ ହେଲାଣି, ବିରୋଧ କରିବାରୁ ଭାଇ ମୋତେ ଛାଡ଼ି ନାହାନ୍ତି ଜମା। ମଦ ବୋତଲ ମଦ ପିଇବେ ଫଟେଇକିନା ଭାଇ ପୁରେଇ ଦେଇଛନ୍ତି, ଏଇଠି ବି ଆଣ୍ଠୁ ପାଣ୍ଠୁ ସବୁ ଖଣ୍ଡି ହେଇଛି, ଏମିତି ସବୁ ମାଡ଼ ଭାଇ ଦେହ ସବୁ। ସେମାନେ ସେ ସବୁ ଜାଣିବା ପରେ ବି ଚୁପଚାପ ରୁହନ୍ତି, ତାଙ୍କ ପୁଅ କଥାକୁ ନେଇକି ତାଙ୍କ ପୁଅ ସବୁ ସେମାନଙ୍କୁ ବି ଧମକ ଚମକ ଦିଅନ୍ତି, ପାଟି ଚୁପ୍ କରିବା ପାଇଁ କୁହନ୍ତି। ମୁଁ ନ୍ୟାୟ ଭିକ୍ଷା ଏଇଆ କରିବାକୁ ଚାହୁଁଛି କି ଭାଇ, ଯେମିତି ସିଏ ମୋତେ ଏସିଡ଼ ଢାଳି ମାରିଦେବା ପାଇଁ ଚାହୁଁଛି, ଯେମିତି ମୋ ଜୀବନ ପ୍ରତି ବିପଦ, ମୁଁ ଯେମିତି ବାଟ ଚାଲି ନପାରିବି, ଯେମିତି ପ୍ରତି ମୁହୂର୍ତ୍ତରେ ଜଳୁଛି ଭାଇ, ଚାଲିପାରିବିନି ମରିଯିବି ବୋଲି, ତାକୁ ସେଇଭଳିଆ ରାଜରାସ୍ତାରେ ଚଲେଇ ନ ଦିଅନ୍ତୁ ଭାଇ, ସିଏ ଯେମିତି ଗୋଟେ ମୁହୂର୍ତ୍ତ ବି କେଉଁଠି ଗୋଟେ ବସି ନପାରୁ, କାହାକୁ ମୁହଁ ନ ଦେଖିପାରୁ, ଏତିକି ମୋର ଆପଣମାନଙ୍କୁ ମାଗୁଣି। ପୋଲିସ ମୋତେ ଉଦ୍ଧାର କରିଛନ୍ତି, ମୋ ଘରକୁ ସିଧା ଯାଇକି ମୁଁ ମାଆଙ୍କୁ କଣ୍ଟାକ୍ଟ କରିଥିଲି, ମୋତେ ନା ମୋ ମା ନାଇଁ, ବହୁତ ଟଙ୍କା ରୋଜଗାର କରିବା, ଭିଆଇପିରେ ରହିବା, ବହୁତ ଲୋକଙ୍କୁ ବଡ଼ ବଡ଼ କଥା କହିବା, ଏଇଆ ତାଙ୍କର କିଛି ଏମିତି ସବୁ ଅତ୍ୟାଚାରରେ ଭାଇ ମୁଁ ରହିଥିଲି, ଆପଣ ବୁଝିପାରୁନାହାନ୍ତି, ମୋତେ କେତେବେଳେ ମର୍ଡର୍ ବି କରିଦେଇଥାନ୍ତା, ଏଇ କଥା କାହାକୁ ପ୍ରକାଶ କରିବା ପୂର୍ବରୁ ମୋତେ ନିଜେ ସେ ଆସିକି କରିଦେଇଥାନ୍ତା। ହଁ ଭାଇ ମୁଁ ଭାବେ ନିଜେ ନିଜେ କାଳେ ହଁ ବଦଳି ଯିବେ ସୁଧୁରି ଯିବେ, ତ ଏଇଆ ଭାବି, କାହିଁକିନା ମୋ ଘରେ କେହି ନାହାନ୍ତି ମୋତେ ପୋଷିବା ପାଇଁ ଭାଇ, ମୁଁ ବୋଲି ଗୋଟେ ବିକ୍ରି।